ଟ୍ରେନ୍ରେ ପ୍ରି ୱେଡିଂ ଫଟୋସୁଟ୍ ଧନୀ ଯାଉଛନ୍ତି ବିଦେଶ, ମଧ୍ୟବିତ୍ତ ଆଖପାଖ ଲୋକେସନ୍ରେ କାମ ଚଳାଉଛନ୍ତି, ଆଉ କିଛି ପାଣି ଭିତରେ ତ ଆକାଶରେ ଫଟୋସୁଟ୍ କରୁଛନ୍ତି। ନିକଟରେ ଡିଭୋର୍ସ ଫଟୋସୁଟ୍ ତ ଶୁଣିଥିଲେ, ଏବେ ନାଳ ପାଣି ଭିତରେ ଫଟୋସୁଟ୍କୁ ନେଇ ଚର୍ଚ୍ଚା। ଫଟୋ, ଭିଡ଼ିଓ, ରିଲ୍ସ, BTS ଯେମିତି ଯୁବପିଢ଼ିଙ୍କୁ କିମିଆ କରିଛି, ବାହାଘର ପୂର୍ବରୁ ହେଉ କି ପରେ, ସମ୍ପର୍କ ବେଶୀ ଦିନ ତିଷ୍ଠୁ କି ନ ତିଷ୍ଠୁ, କିନ୍ତୁ ଫଟୋସୁଟ୍ ଆଉ ଭିଡ଼ିଓ ଏଡିଟିଂ ଯେମିତି ଆଜିକାଲିକା ଯୁବପିଢ଼ି ପାଇଁ ବାଧ୍ୟତାମୂଳକ ପାଲଟିଗଲାଣି। କିଏ ନିଜକୁ ନିଜେ ବାହା ହୋଇ ବା ସୋଲୋଗାମୀ ମ୍ୟାରେଜ୍ କରି ଫଟୋସୁଟ୍ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ତ କିଏ ସ୍ୱାମୀକୁ ଛାଡ଼ପତ୍ର ଦେଇ ଫଟୋସୁଟ୍ କରୁଛି। ଏଇ କିଛି ଦିନ ଧରି ଏସବୁ ଦେଖିଲେ ଲାଗୁଛି ଯେମିତି କୌଣସି ସମ୍ପର୍କରେ ପ୍ରତି ମୁହୂର୍ତ୍ତକୁ ମନେ ରଖିବା ପାଇଁ ଫଟୋସୁଟ୍ ଟ୍ରେଣ୍ଡ ପାଲଟିଗଲାଣି। ଦୁଃଖରେ ହେଉ କି ସୁଖରେ ହେଉ, ଫଟୋସୁଟ୍ ଚାଲିଛି। ଧନୀ ଶ୍ରେଣୀର ଲୋକେ ବିଦେଶ ଯାଉଛନ୍ତି, ଭଲ ଭଲ ଲୋକେସନରେ ଫଟୋ ଉଠାଇ ଭିଡ଼ିଓ ତିଆରି କରୁଛନ୍ତି, ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକେ ସ୍ଥାନୀୟ ଅଞ୍ଚଳର କିଛି ଭଲ ଲୋକେସନକୁ ବାଛୁଛନ୍ତି। ନିକଟରେ ଜଣେ ମହିଳା ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବା ପରେ ଫଟୋ ସୁଟ୍ କରିଥିଲେ। ତାଙ୍କ ପୋଜ୍, ତାଙ୍କ ମୁହଁର ସେ ଖୁସିକୁ ନେଇ ବେଶ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। ସେମିତି ଇଏ ଆଉ ଜଣେ ମହିଳା ନିଜକୁ ନିଜେ ବାହା ହେଲେ, ଯାହାକୁ କୁହାଗଲା ସୋଲୋଗାମୀ। ଏହି ଶବ୍ଦଟି ବୋଧେ ପ୍ରଥମେ ସମସ୍ତେ ଶୁଣିଥିବେ। ସୋଲୋଗାମୀକୁ ନେଇ ବିଭିନ୍ନ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହେଲା। ଚର୍ଚ୍ଚା ଟିକିଏ ଥମିଛି କି ନାହିଁ, ମହିଳା ଜଣକ ମାତ୍ର 2 ଦିନରେ ନିଜକୁ ନିଜେ ଛାଡ଼ପତ୍ର ଦେଇଦେଲେ, ଫଟୋ ଉଠାଇ ପୋଷ୍ଟ କଲେ, ତାହା ବି ଖବରର ଶିରୋନାମା ପାଲଟିଲା। ଏବେ ଦେଖନ୍ତୁ କିଛି ଫଟୋ। ଆଜ୍ଞା, ହଁ, ଆପଣ ଭାବୁଥିବେ ଏ କପଲ ଦୁଇ ଜଣ ଅଳିଆ ଆବର୍ଜନା ଭିତରେ କ'ଣ କରୁଛନ୍ତି। ଆଜ୍ଞା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି ପ୍ରି ୱେଡିଂ ଫଟୋସୁଟ୍ ଚାଲିଛି। ବ୍ୟାକ୍ଗ୍ରାଉଣ୍ଡରେ ଅଛି ନାଳ ଭିତରେ ଭର୍ତ୍ତି ଅସନା ପାଣି, ପ୍ଲାଷ୍ଟିକ, ପଲିଥିନ, ସହରର ବିଭିନ୍ନ ଅଳିଆ ଆବର୍ଜନା, ସବୁ ଏଇଠି ଭର୍ତ୍ତି। ଏସବୁ ଦେଖି ଆପଣଙ୍କୁ ଅସନା ଲାଗିବନି। ଆପଣ ଭାବୁଥିବେ ଏସବୁ ଦେଖିଲେ ତ ଏତେ ଅସନା ଲାଗୁଛି, ଆ ଭିତରେ ଏ ଦୁଇ ଜଣ ପଶିଛନ୍ତି କେମିତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନେ ଖାଲି ବସି ନାହାନ୍ତି, ପରସ୍ପରକୁ କିସ୍ କରି ଫଟୋ ପୋଜ୍ ବି ଦେଉଛନ୍ତି। ସୋସିଆଲ ମିଡ଼ିଆରେ ଏହି ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି କିଛି କହୁଛନ୍ତି ଏହା ଏଡିଟିଂ ହୋଇଛି। ସେ ଯାହା ବି ହେଉ, ଫଟୋ ସୁଟ୍ର ଏ ଭୂତ ଏବେ ସମସ୍ତଙ୍କୁ ଘାରିଛି। ପ୍ରି ୱେଡିଂ, ପୋଷ୍ଟ ୱେଡିଂ, ରିଙ୍ଗ ସେରିମୋନି, ମ୍ୟାରେଜ୍, ପ୍ରେଗନେନ୍ସି ଫଟୋସୁଟ୍ ଆଜିକାଲି ମଡର୍ଣ୍ଣ ସଭ୍ୟତାର ଅଂଶ ପାଲଟିଗଲାଣି। ଆଗକାଳରେ ବିବାହ ପୂର୍ବରୁ ପୁଅ ଝିଅ ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଚିହ୍ନୁନଥିଲେ, ଜାଣୁନଥିଲେ। ହେଲେ ଏବେ ଦୁନିଆ କେଉଁଠି ପହଞ୍ଚିଲାଣି? ସତରେ ଯୁଗ ବଦଳୁଛି, ଫଟୋସୁଟ୍ ଟ୍ରେଣ୍ଡ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।